माँ का पखरे परम प्रभु चरण कमल कृतज्ञता भरा श्रद्धापूर्ण अनुरोध माँ कंठ को प्रस्तुत करंतु माँ चिंता को प्रस्तुत करंतु माँ प्रकृति रे से योग्यता प्रदान करंतु परम प्रभु कर जीवनी संपर्क रे किछ आलोचना करबा पे माँ ही योग्य करंतु माँ ही निजे ही आलोचना करंतु ए आस्पृहा ये प्रार्थना सहित मु आलोचना को जाऊछि। प्रथमे आलोचना पूर्वरु से परम पुरुष से परम प्रभु चरण कमल रे कृतज्ञता भरा प्रणाम ज्ञापन करुछि समस्त अप भाई मानक हृदय रे तांकर दिव्य उपस्थिति दिव्य जननीकर प्रेममयी उपस्थिति को आह्वान करुछि एवं से उपस्थिति को प्रणाम करी आम आलोचना को जीवा। जो जो संपर्क रे आपण मानक सम्मुखरे बसंत भाई उपस्थापना कले केवल मु आउ टिके विस्तारित भाव में केवल गभीर भाव में से कन्सेप्ट को आलोचना करने जाऊँगी माँ के कृपा रु जी मुझे प्रस्तुत होती समस्त सम्मुख में रखा जा गोटे शब्द भाई व्यवहार कले देश प्रेमर भाव को हृदय रे बहन करी परम प्रभु तांकर छात्र जीवन रु परवर्ती समय रे आग को जाइथिले। ई देश प्रेमर भावटी जेतेबेले आमे परम प्रभुंकर देखा माध्यम रे तांकर लेटर्स माध्यम रे बुझिया पय चेष्टा करबा देश प्रेमटी देश प्रेमर भावटी प्रभुंक हृदय रे स्वतंत्र भाव रे शेष पर्यंत भी थिला तार अनेक सूचना आमे माने पाई परबा। श्रीरबिंदर जो स्वतंत्र लेखा गुड़िक रही लेखा मानक मधर जस्ट ये आलोचना परे परे मु प्रभु पॉलिटिकल लाइफ आड़ को टिके ना को आलोचना को जीवी। जो लेखा गुड़िक मृणाली देवी पाख को जो पत्र जहाँ को आम थ्री मैडनेस ऑफ श्रीरबिंद बोली जानी से पत्र हो अगस्त 14 तारीख में ऑल इंडिया रेडियो टेलीकास्ट होता प्रभु पांचटी स्वप्न हो भारत संपर्क रे भारत जातीयता भारत यथार्थ संस्कृति भारत सनातन धर्म संपर्क रे उत्तरापड़ा अभिभाषण हो किंबा प्रभुंकर गभीर आध्यात्मिक स्पंदन बहन करथवा जो लेखा गुड़िक अछि ता सीक्रेट्स ऑन वेद हो एसेस ऑन गीता हो फाउंडेशन ऑफ इंडियन कल्चर हो ह्यूमन साइकिल हो इवन लाइफ डिवाइन एपरिक दिव्य जीवन ग्रंथ एवं ता सहित एपरिक सावित्री महाकाव्य को मध्य से पर्यायभुक्त किसी मात्र करा जाई पारे। परम प्रभु श्रीरबिंदु जिते बड़े सावित्री महाकाव्य लिखुंट जो सिंबल टी को नहीं कि जो लेजेंड टी को नहीं कि एक आध्यात्मिक प्रतीक रूप से प्रभुंकर प्रयास रही एक स्वतंत्र दिव्य बाणी एवं दिव्य मंत्र माध्यम रे रूपांतर स्तर को जगत को नवा से लेजेंड मध्य भारतर से परम महाकाव्य अति पूजनीय महाकाव्य महाभारत रु हिं आसी परम प्रभु स्वतंत्र भाव रे भारतीय संस्कृतिर हृदय जो गाथा गुड़िक जो कविता गुड़िक स्वतंत्र भाव रे ट्रांसलेट करछन्ते आपण माने आपण मानक पाखरे ए सूचना भी थिबो महाभारत हो रामायण हो भगवत गीतार एसेसन गीता लेखा पूर्वर मध्य स्वतंत्र भाव रे एक लेखा गीतार भूमिका हिसाब रे हो कालिदासंकर कविता हो तांकर ता सहित भर्तृहरिंकर उपकथा शतक ए भर्तृहरिंकर नीति कथा शतक ए सब जिनिसर ए लास्ट कथा टी मुझे मिस्टेक बोध कर भारत संस्कृति सहित जड़ित अनेक काव्य कविता को श्रीरबिंद निजर सृजनी शक्ति मध्यम एक स्वतंत्र रूप प्रदान कर प्रयास कर सब कथा निश्चित भाव जनक हृदय गभीर भाव देश प्रेम थी भारत प्रति एक स्वतंत्र भल पाइबा थी
ତାହା ହିଁ ସମ୍ଭବ ହେଇପାରିବ, ନହେଲେ ସମ୍ଭବ ହେଇପାରିବ। କିନ୍ତୁ ତା ପୂର୍ବରୁ ଆହୁରି ଏକ ଗଭୀର ତତ୍ତ୍ୱକୁ ଆମେ ମାନେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁ ବ୍ୟକ୍ତିଙ୍କ ହୃଦୟରେ ସ୍ୱତନ୍ତ୍ର ଦେଶ ପ୍ରେମର ଆମେ ଏକ ଆଲୋଚନା କରିବାର ପ୍ରୟାସ କରୁଛେ, ସିଏ କିଏ? ସେ ନିଜେ ହେଉଛନ୍ତି ଏ ସମଗ୍ର ସୃଷ୍ଟିର ପିତା, ସମଗ୍ର ସୃଷ୍ଟିର ସେ ହେଉଛନ୍ତି ଅଧୀଶ୍ୱର, ଶାଶ୍ୱତ ପରମପ୍ରଭୁ ନିଜେ ଯୁଗ ଅବତାର, ନିଜେ ରୂପାନ୍ତର ପୃଥିବୀରେ ରୂପାନ୍ତରିତ, ପୃଥିବୀର ଅଗ୍ରଦୂତ ସେ ପରମପ୍ରଭୁ, ପରମ କରୁଣା, ପରମ କରୁଣାମୟ ଶିରୋବିନ୍ଦୁ, ତାଙ୍କରି ହୃଦୟରେ ଦେଶପ୍ରେମ କଥାଟି ଆମେ ଆଲୋଚନା କରୁଛୁ। ତା ମାନେ ଅନ୍ୟମାନଙ୍କ ହୃଦୟରେ ଦେଶପ୍ରେମ ଏବଂ ପରମପ୍ରଭୁ ଶିରୋବିନ୍ଦୁଙ୍କ ହୃଦୟରେ ଦେଶପ୍ରେମ, ଏହା କଣ ସ୍ତରରେ କି ଉଦ୍ରେକ ହେଇପାରେ? ଏହା କଣ ଗୋଟିଏ ସ୍ତରରେ କି? ନା, କେବେ ବି ନୁହେଁ, ଏହା କେବେ ବି ଗୋଟିଏ ସ୍ତରରେ ନୁହେଁ। ପରମପ୍ରଭୁଙ୍କ ହୃଦୟର ପ୍ରତ୍ୟେକ ଭାବ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦିବ୍ୟ ସ୍ତରର, ଅତ୍ୟନ୍ତ ସ୍ୱତନ୍ତ୍ର ସ୍ତରର, ଯିଏ ହେଉଛନ୍ତି ସମସ୍ତ ଗଭୀରତମ ଭାବର ନିଜେ ସୃଷ୍ଟିକର୍ତ୍ତା। ତାଙ୍କ ହୃଦୟରେ ଯେଉଁ ଭାବଟି ଉଠୁଛି ତା କେତେ ସ୍ୱତନ୍ତ୍ର ନ ହେଇଥିବ, ସେଇ ହୃଦୟ ମଧ୍ୟରେ ଥିବା ସେ ପ୍ରକୃତିରେ କେତେ ଅଦ୍ଭୁତ ନ ହେଇଥିବ, କେତେ ଅଦ୍ଭୁତ ନ ହେଇଥିବ। ପରମପ୍ରଭୁ କୌଣସି ଭାବକୁ ଯେତେବେଳେ ନିଜ ହୃଦୟରେ ବହନ କରନ୍ତି, ସେ ଭାବଟି ହେଉଛି ତାଙ୍କର ଅରିଜିନାଲ ଏବଂ ଡୁପ୍ଲିକେଟ ଭିତରେ ଆମେ ପାର୍ଥକ୍ୟ ଜାଣିଛେ। ଆମ ହୃଦୟରେ ଯେଉଁ ଭାବଟି ଜାଗ୍ରତ ହେଉଛି, ସେ ଭାବଟି ଆମ ନିଜର ଅରିଜିନାଲ ନୁହଁ, ସେ ଭକ୍ତି ଭାବ ବି ଭଗବାନଙ୍କ କୃପାରୁ ହିଁ ଆମ ହୃଦୟ, ଭଗବାନଙ୍କ ପ୍ରତି ପ୍ରେମ ବି ସେଇ ତାଙ୍କରି କୃପାରୁ ହିଁ ଜାଗ୍ରତ ହେଉଛି। ତ ଆମ ହୃଦୟରେ ମାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି, ମାଙ୍କ ପ୍ରତି ଯେଉଁ ଭଲ ପାଏ, ସେଇଟା କେବଳ ଆମ ମଧ୍ୟରେ ପ୍ରତିଫଳିତ ହେଉଛି ନିଶ୍ଚିନ୍ତ, କିନ୍ତୁ ପ୍ରକୃତରେ ସେଇ ପ୍ରେମ, ସେଇ ଭକ୍ତି, ସେଇ ଶ୍ରଦ୍ଧାର ପ୍ରକୃତ ଉତ୍ସ ହେଉଛନ୍ତି ତାଙ୍କରି ସେଇ ଦିବ୍ୟ ହୃଦୟ, ସେ ଦିବ୍ୟ ଜନନୀ ପରମପ୍ରଭୁଙ୍କର ଦିବ୍ୟ ହୃଦୟ, ଯାହାଠାରୁ ସେ ଭାବଟି ଆସିଛି। ଦେଶ ପ୍ରେମର ଭାବ ମଧ୍ୟ ସେଇଆ, ଦେଶ ପ୍ରେମର ଭାବଟି ମଧ୍ୟ ଭଗବାନଙ୍କର କୃପାରୁ ହିଁ ଆସେ, ଦେଶ ପ୍ରେମର ଭାବଟା ବି ଭଗବାନଙ୍କ ହୃଦୟରେ ହିଁ ଉତ୍ସୃତ ହୋଇକି ଆମ ହୃଦୟରେ ପ୍ରବେଶ କରେ, ଏହା ନିଶ୍ଚିନ୍ତ। କିନ୍ତୁ ଶିରୋବିନ୍ଦଙ୍କ ହୃଦୟରେ ଯୋଉ ଦେଶ ପ୍ରେମ କଥାଟି ଆମେ ଆଲୋଚନା କରୁଛେ, ସେ ଦେଶ ପ୍ରେମ ହେଉଛି ପରମପ୍ରଭୁ ଶିରୋବିନ୍ଦଙ୍କର ନିଜର ଅରିଜିନାଲ ଫିଲିଂ, ଦିବ୍ୟ ଦିବ୍ୟ ପରମ ପିତାଙ୍କର ନିଜସ୍ୱ କରୁଣାରେ, ନିଜସ୍ୱ କୃପାରୁ ସୃଷ୍ଟି ହେଇଥିବା ଏକ ସ୍ୱତନ୍ତ୍ର ଭାବ। ତା ମାନେ ସେ ଦେଶ ପ୍ରେମକୁ ଆମେ କେବଳ ଦେଶ ପ୍ରେମ କହିପାରିବା ନାହିଁ, ଆମେ ଏମିତି କହିପାରିବା ପରମ ପ୍ରଭୁଙ୍କର ଦେଶ ପ୍ରେମ, ପରମଙ୍କର ଦେଶ ପ୍ରେମ, ଦିବ୍ୟଙ୍କର ଦେଶ ପ୍ରେମ, ତାହା ହେଉଛି ପରମଙ୍କର ଦେଶ ପ୍ରେମ, ତାହା ହେଉଛି ଦିବ୍ୟଙ୍କର ଦେଶ ପ୍ରେମ। ସେ ଦେଶ ପ୍ରେମଟି କେବେ ବି ସ୍ୱାର୍ଥ ଉପରେ ପର୍ଯ୍ୟବେସିତ ହେଇନଥିବ, କେବେ ବି ବ୍ୟକ୍ତିଗତ ଲାଭ ଲୋଭ ଉପରେ ପ୍ରତିଷ୍ଠିତ ହେଇନଥିବ, ସେ ଦେଶ ପ୍ରେମଟି କେବେ ବି ଅହଙ୍କାର କିମ୍ବା ଉଚ୍ଚ ଆକାଂକ୍ଷା ସହିତ ତାର କିଛି ବି ସମ୍ପର୍କ ନଥିବ, ତାହା କେବେ ବି ସାଧାରଣ ଦେଶ ପ୍ରେମ ନୁହେଁ। ଏବଂ ସେଇ ଦେଶ ପ୍ରେମଟି ଦିବ୍ୟତା ଏବଂ ଆଧ୍ୟାତ୍ମିକତା ଠାରୁ କୌଣସି ସ୍ତରରେ କେବେ ବି ଅଲଗା ହେଇନଥିବ। ତ ନିଶ୍ଚିତ ଭାବରେ ଆମେମାନେ ବୁଝିବା ପାଇଁ ଚେଷ୍ଟା କରିବା, ସେ ଦିବ୍ୟ ଆଧ୍ୟାତ୍ମିକ ଦେଶ ପ୍ରେମଟି, ସେ ପରମଙ୍କ ହୃଦୟରୁ ଜାଗୃତ ହେଇଥିବା ସେ ଦେଶ ପ୍ରେମର ଗଭୀରତା କେତେ। ଆମମାନଙ୍କର ସୌଭାଗ୍ୟ ହବ ଯଦି ଆମେ ପରମପ୍ରଭୁଙ୍କର ଭାରତ ମାତା ପ୍ରତି ଯେଉଁ ଭାବନା, ଭାରତ ପ୍ରତି ଯେଉଁ ସ୍ୱତନ୍ତ୍ର ଭଲ ପାଇବା, ଭାରତ ପ୍ରତି ଯେଉଁ ସ୍ୱତନ୍ତ୍ର ଶ୍ରଦ୍ଧା ଭକ୍ତି, ତା ସହିତ ସେହି ସ୍ପନ୍ଦନ ସହିତ ନିଜକୁ ପ୍ରୟାସ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଦେଶ ପ୍ରେମ ମଧ୍ୟ ଏକ ସ୍ୱତନ୍ତ୍ର ସ୍ତରକୁ ଯିବ। ନିଶ୍ଚିନ୍ତ ଭାବରେ ଭାରତ ମାତା ପ୍ରତି ଥିବା ଆମର ଭଲ ପାଇବା, ଆମର ଅହଙ୍କାର, ଆମର ଉଚ୍ଚ ଆକାଂକ୍ଷା, ଆମର ସ୍ୱତନ୍ତ୍ର ସ୍ୱାର୍ଥରୁ ମୁକ୍ତ ହବ, ସେ ଦେଶ ପ୍ରେମଟି ବି ସେ ଦିବ୍ୟତା ଏବଂ ଆଧ୍ୟାତ୍ମିକତାର ସ୍ପନ୍ଦନରେ ସ୍ପନ୍ଦିତ ହେଇ ଏକ ସ୍ୱତନ୍ତ୍ର ସ୍ତରକୁ ନିଶ୍ଚିତ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥାଟି ଉପସ୍ଥାପନ କରିବାର ମୋର ଉଦ୍ଦେଶ୍ୟ, ବେଳେବେଳେ ଅହଙ୍କାର, ଉଚ୍ଚ ଆକାଂକ୍ଷା, ନିଜର ସ୍ୱାର୍ଥ ପୂର୍ଣ୍ଣ ଆକ୍ଟିଭିଟିଜ ଗୁଡ଼ିକୁ, ସ୍ୱାର୍ଥପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକୁ ବି ଆମେମାନେ ଭଗବତ କାର୍ଯ୍ୟ, ଆଧ୍ୟାତ୍ମିକତାର କାର୍ଯ୍ୟ, ଦେଶ ପ୍ରେମ ବୋଲି ଭୁଲରେ ନିଜର ଅଜ୍ଞାନତା କାରଣରୁ ଏହି କଥାଟି
କହିଦେଇ ଥାଉ। ବେଳେ ବେଳେ ଆମ ମାନଙ୍କର ମିଷ୍ଟେକ୍ ବି ଅଧିକାଂଶ କ୍ଷେତ୍ରରେ ନଥାଏ, ଆମର ଏଇସବୁ ବିଷୟରେ କ୍ଲାରିଟି ନଥାଏ, ଆମେ ସେ ସ୍ୱତନ୍ତ୍ର ଚେତନାର ସ୍ତରକୁ ଯେହେତୁ ଯାଇନଥାଉ, ଆମେ ସବୁ କିଛିକୁ ମାନବର ମନର ସୀମିତକୁ ଯେହେତୁ ମନର ପରିସରଭୁକ୍ତ ଯେହେତୁ କରେଇଦେଉ, ସେ ଆମ ଲେଭେଲକୁ କଥାଟି ପଳାଇ ଆସେ। କଥାଟି ଦେଶ ପ୍ରେମଟି ଆମ ମାନବୀୟ ସ୍ତରକୁ କେବେ ବି ନ ଆସୁ, ଏଇ କଥାର ଆମେ କେମିତି କରିପାରିବା ତାହା ହେଉଛି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ। ନିହାତି ଭାବରେ ଶ୍ରୀରବିନ୍ଦଙ୍କର ଭାରତ ମାତା ପ୍ରତି ଯେଉଁ ଭାବ ତାକୁ ଆମେ ସଦାଇ ପାରିବା, ଭାରତ ପ୍ରତି ଶ୍ରୀରବିନ୍ଦଙ୍କର ସମସ୍ତ କାର୍ଯ୍ୟ ତାର ଧାରାଟାକୁ ଆମେ ଟିକେ ଫଲୋ କରିବା, ଆମେ ଟିକେ ଅନୁସରଣ କରିବା। ପରମପ୍ରଭୁ ଶ୍ରୀରବିନ୍ଦଙ୍କର ହୃଦୟରେ ସେ ସ୍ୱତନ୍ତ୍ର ଦେଶ ପ୍ରେମକୁ ସ୍ୱତନ୍ତ୍ର ଆଧ୍ୟାତ୍ମିକତା ଦ୍ୱାରା ବିଭୂଷିତ ଏବଂ ଆଧ୍ୟାତ୍ମିକତା ଏବଂ ଦିବ୍ୟତା ଦ୍ୱାରା ପବିତ୍ରତା ପ୍ରାପ୍ତ କରିଥିବା ସେ ଦେଶ ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କରିବା। ଏହି ସଂକ୍ରାନ୍ତରେ ପରମପ୍ରଭୁଙ୍କର ଦେଶ ପ୍ରେମ ସହିତ ସେ ପରମ କରୁଣାମୟ ପ୍ରଭୁଙ୍କର କିଛି ମାନବୀୟ ଲୀଳାର ମଧ୍ୟ ଆଜି ଆମେ କିଛି ସ୍ପର୍ଶ କରିବା, ତାକୁ ଟିକେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ କଥାଟି ପରମ ପ୍ରଭୁଙ୍କର ଏକ ମେସେଜରୁ ମୁଁ ଆରମ୍ଭ କରିବି। ପ୍ରଭୁ ଲେଖିଲେ, ଦେର ଆର ସମ୍ ହୁ ଫିୟର ଟୁ ୟୁଜ୍ ଦ ୱାର୍ଡ ଫ୍ରିଡମ୍, ବଟ୍ ଆଇ ହାଭ୍ ଅଲୱେଜ ୟୁଜ୍ ଦ ୱାର୍ଡ ବିକଜ ଇଟ୍ ହ୍ୟାଜ୍ ବିନ୍ ଦ ମନ୍ତ୍ର ଅଫ୍ ମାଇ ଲାଇଫ୍ ଟୁ ଆସ୍ପାୟର୍ ଟୁୱାର୍ଡସ୍ ଦ ଫ୍ରିଡମ୍ ଅଫ୍ ମାଇ ନେସନ୍। କିଛି ବ୍ୟକ୍ତି ଅଛନ୍ତି ଏଇ ଫ୍ରିଡମ୍ ଶବ୍ଦ, ଏଇ ସ୍ୱାଧୀନତାର ଶବ୍ଦକୁ ବ୍ୟବହାର କରିବା ପାଇଁ ଭୟ କରନ୍ତି, କିନ୍ତୁ ନିଃସଙ୍କୋଚ ମୁଁ ଏ ଶବ୍ଦକୁ ସବୁବେଳେ ବ୍ୟବହାର କରେ, କାରଣ ଏଇ ସ୍ୱାଧୀନତାର ଶବ୍ଦଟି, ଏଇ ମୁକ୍ତିର ଶବ୍ଦଟି ମୋ ଜୀବନରେ ଏକ ମନ୍ତ୍ରତୁଲ୍ୟ କାର୍ଯ୍ୟ କରିଛି ଏବଂ ମୋ ଦେଶମାତୃକାର ମୁକ୍ତି ପାଇଁ ସବୁବେଳେ ହିଁ ମୁଁ ଆସ୍ପୃହ କରିଆସିଛି। ନିଶ୍ଚିତ ଭାବରେ ଯାହା ଯେହେତୁ ପରମ ଦେଶଭକ୍ତଙ୍କର ଏଇଟା ହେଉଛି ମେସେଜ, ଏକ ଦିବ୍ୟ ଦେଶଭକ୍ତଙ୍କର ଏଇଟା ହେଉଛି ମେସେଜ, ଏ ମେସେଜଟି ହେଉଛି ପରମଙ୍କର ମେସେଜ, ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଏକ ମନ୍ତ୍ରତୁଲ୍ୟ। ପରମପ୍ରଭୁ କହୁଛନ୍ତି, ଦେଶ ସ୍ୱାଧୀନ ହେବ, ଭାରତ ମାତା ସ୍ୱାଧୀନ ହେବ, ଏହା ତାଙ୍କ ପାଇଁ ତାଙ୍କ ହୃଦୟରେ ଏକ ମନ୍ତ୍ରତୁଲ୍ୟ ଥିଲା, ଯେଉଁ ମନ୍ତ୍ରଟି ପରବର୍ତ୍ତୀ ଅବସ୍ଥାରେ ଆଶ୍ରୟରେ ପରିଣତ ହୋଇଥିଲା, ତାଙ୍କ ଜୀବନର ପରମ ଏବଂ ଚରମ ସଂକଳ୍ପ ରୂପରେ ତାଙ୍କର ଷ୍ଟୁଡେଣ୍ଟ ଲାଇଫରୁ ହିଁ ପ୍ରଭୁ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଜୀବନ ତମାମ ଭାରତ କିପରି ସ୍ୱାଧୀନ ହେବ, ଏପରିକି ସ୍ୱାଧୀନତା ପରେ ବି ଭାରତର ଯଥାର୍ଥ ସ୍ୱାଧୀନତା କେମିତି ପ୍ରାପ୍ତ ହେବ, ଭାରତ କେମିତି ବିଶ୍ୱଗୁରୁର ସ୍ତରକୁ ଯିବ, ସିଏ ଭିନ୍ନ ଭିନ୍ନ ଉପାୟରେ ନିଶ୍ଚିତ ଭାବରେ ପ୍ରୟାସ କରିଛନ୍ତି ଏବଂ ଏଇ ଉପାୟ ଯାହା ପ୍ରଭୁ ଅବଲମ୍ବନ କରିଥିଲେ ସେ ଉପାୟର ପରିସର ବହୁତ ବ୍ୟାପ୍ତ, ବହୁତ ବ୍ୟାପ୍ତ। ସେ ଉପାୟ ମଧ୍ୟରେ ଆମେ ନିଶ୍ଚିତ ଭାବରେ ପରମ ପ୍ରଭୁଙ୍କର ସାହିତ୍ୟକୁ ବି ନେଇପାରିବା। ଅତି ଛୋଟ ବୟସରୁ ଷ୍ଟୁଡେଣ୍ଟ ଲେଭେଲରେ ମଧ୍ୟ ସେଇଭଳିଆ ସାହିତ୍ୟ ଏବଂ ସେଇଭଳିଆ ଅଭିଭାଷଣ ଦେବାରେ ପରମପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରୟାସ ଆରମ୍ଭ କରିଥିଲେ। ତାପରେ ଜୀବନ ତମାମ ଅନେକ ଇନ୍ଷ୍ଟ୍ରୁମେଣ୍ଟ ମାନଙ୍କୁ ନେଇକି, ଅନେକ ଯନ୍ତ୍ର ମାନଙ୍କୁ ନେଇକି, ଅନେକ ସଂସ୍ଥା ମାନଙ୍କୁ ନେଇକି ସ୍ୱତନ୍ତ୍ର ଭାବରେ ସୂକ୍ଷ୍ମ ସ୍ତରରେ ମଧ୍ୟ ପରମପ୍ରଭୁ କାର୍ଯ୍ୟ କରୁଥିଲେ ଏବଂ ଭାରତର ଆକ୍ଟିଭ ପଲିଟିକ୍ସ ବିଶ୍ୱଯୁଦ୍ଧରେ ତାଙ୍କର ସୂକ୍ଷ୍ମ ଉପସ୍ଥିତି ସହିତ ଭାରତର ପଲିଟିକାଲ ଯୋଉ ଆଟମୋସ୍ଫିୟର ଥିଲା, ପଲିଟିକାଲ ପଶ୍ଚାତ ସୂକ୍ଷ୍ମ ଭାବରେ ନିଜର ଦିବ୍ୟ ଶକ୍ତି ପ୍ରୟୋଗ କରିବି ଭାରତର ତରୁଣ ମାନଙ୍କୁ, ଭାରତର ଶିକ୍ଷାବିତ ମାନଙ୍କୁ, ଭାରତର ରାଜନୈତିଜ୍ଞ ମାନଙ୍କୁ, ଭାରତର କୂଟନୀତିଜ୍ଞ ମାନଙ୍କୁ ସ୍ୱତନ୍ତ୍ର ଭାବରେ ପରମପ୍ରଭୁ ପ୍ରୟାସ କରୁଥିଲେ ତାଙ୍କୁ ଇନ୍ଫ୍ଲୁଏନ୍ସ କରିବା ପାଇଁ। ଭାରତ ସହିତ ଭାରତ ବାହାରେ ମଧ୍ୟ ଯୋଉମାନଙ୍କର ଭାରତର ଯଥାର୍ଥ ଅଭ୍ୟୁଦୟ ପାଇଁ ପ୍ରକୃତରେ ଭୂମିକା ରହିଛି, ପ୍ରଭୁ ସୂକ୍ଷ୍ମରେ ସେମାନଙ୍କୁ ମଧ୍ୟ ଇନ୍ଫ୍ଲୁଏନ୍ସ କରୁଥିଲେ ଯେପରିକି ଭାରତ ବିଶ୍ୱ ଗୁରୁର ସ୍ତରକୁ ଯିବ। ଏଇ କଥାଟି ଆମେ ଅନୁଭବ କରିପାରିବା ନିଶ୍ଚିତ ଭାବରେ ପୃଥିବୀର ରୂପାନ୍ତର ପଶ୍ଚାତରେ ଭାରତ ବିଶ୍ୱ ଗୁରୁ ହେବା ଗୋଟେ ଅନିବାର୍ଯ୍ୟ ଉପାୟ ରୂପେ ହୋଇଥିବାରୁ ହିଁ ପରମପ୍ରଭୁ ଶ୍ରୀରବିନ୍ଦ ଏତେ ସ୍ୱତନ୍ତ୍ର ପ୍ରୟାସ ସବୁ କରିଯାଇଛନ୍ତି। ଭାଇ କହୁଥିଲେ ଯେ ଦେଶ ପ୍ରେମର ପ୍ରକୃତ ପ୍ରସ୍ତୁତି ତାଙ୍କର ଷ୍ଟୁଡେଣ୍ଟ ସମୟରେ ହିଁ ହେଇଥିଲା। ଆମେମାନେ ପ୍ରଭୁଙ୍କର ପ୍ରାଥମିକ ଜୀବନର କାହାଣୀ ଟିକେ ଟିକେ ଶୁଣିଥିବା, ଜାଣିଥିବା। ପ୍ରଭୁଙ୍କର ପିତା ଡକ୍ଟର କୃଷ୍ଣଧନ ଘୋଷ
ଯେତେବେଳେ ସେ ଇଂଲଣ୍ଡ ପାଠ ପଢିବା ପାଇଁ ଯାଇଥିଲେ, ଇଂଲଣ୍ଡରୁ ଫେରିଲା ପରେ ତାଙ୍କର ଏକ ସ୍ୱତନ୍ତ୍ର ମନୋଭାବ ଆସିଥିଲା, ତାଙ୍କ ଭିତରେ ଏଇ ଭାବଟି ଆସିଥିଲା ଯେ ଭାରତର ସବୁକିଛି ନିକୃଷ୍ଟ ଏବଂ ଯାହା କିଛି ଇଂରେଜ ସଂସ୍କୃତି ସହିତ ଯାହାର ସମ୍ପର୍କ ଅଛି ତାହା ହେଉଛି ପ୍ରକୃତିରେ ବହୁତ ଉତ୍କୃଷ୍ଟ। ଏକ ସ୍ୱତନ୍ତ୍ର ଇଚ୍ଛା ତାଙ୍କ ଭିତରେ ପ୍ରକାଶ ପାଇଥିଲା। ସେ ଭାବୁଥିଲେ, ସେ ଚାହୁଁଥିଲେ ଯେ ତାଙ୍କର ପିଲାମାନେ ନିଶ୍ଚିତ ଭାବରେ ସେଇ ବ୍ରିଟିଶ ସଂସ୍କୃତିରେ ପ୍ରଭାବିତ ହୁଅନ୍ତୁ ଏବଂ ସେହି ସଂସ୍କୃତି ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତୁ। ଏକ ସ୍ୱତନ୍ତ୍ର ଇଚ୍ଛା ତାଙ୍କ ଭିତରେ ପ୍ରକାଶ ପାଇଥିଲା ଏବଂ ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ ଅନେକ ପ୍ରୟାସ ବି କରିଥିଲେ। ପ୍ରାଥମିକ ଅବସ୍ଥାରେ ତାଙ୍କ ପିଲାମାନଙ୍କୁ ଏପରି ଏକ ବିଦ୍ୟାଳୟରେ ସେ ଦାଖଲ ଦେଇଥିଲେ ଯେଉଁଠାରେ ଭାରତୀୟ ସଂସ୍କୃତିର କିଛି ବି ସମ୍ପର୍କ ଯେମିତି ନ ରହିବ। ଇଂଲଣ୍ଡ ମଧ୍ୟ ପଠେଇବାର ଉଦ୍ଦେଶ୍ୟ ସେଇଆ ହିଁ ଥିଲା। ଇଂଲଣ୍ଡରେ ଯୋଉ ପରିବାରର ଦାୟିତ୍ୱରେ ତାଙ୍କର ପିଲାମାନଙ୍କୁ ସେ ଛାଡ଼ିଥିଲେ, ତାଙ୍କୁ ତାଙ୍କୁ ବି ସ୍ୱତନ୍ତ୍ର ଇନ୍ଷ୍ଟ୍ରକ୍ସନ୍ ଥିଲା ଯେ କୌଣସି ପ୍ରକାରରେ ଯେମିତି ତାଙ୍କର ପିଲାମାନେ ଭାରତୀୟ ସଂସ୍କୃତିର ସମ୍ପର୍କରେ ନ ଆସନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କ ପିତାଙ୍କର ସେ ଧାରଣାଟି ଭାଙ୍ଗି ଯାଇଥିଲା। ଯେତେବେଳେ ବ୍ରିଟିଶ ସରକାରଙ୍କର ଯୋଉ ବର୍ବର ଅତ୍ୟାଚାର ସେ ତାଙ୍କର ଦେଶବାସୀମାନଙ୍କ ଉପରେ ଦେଖିଲେ, ସେ ବହୁତ ସରଳ ହୃଦୟର ବ୍ୟକ୍ତି ଟିକେ ଥିଲେ, ବହୁତ ଦୟାଶୀଳ ବ୍ୟକ୍ତିଟିଏ ଥିଲେ। ଗରିବ ଲୋକମାନଙ୍କର ଦୁଃଖକୁ ସେ ସହାୟ କରିପାରୁନଥିଲେ। ନିଜ ଦେଶ ନିଜ ଭାଇ ବନ୍ଧୁମାନଙ୍କର ପ୍ରତି ହେଉଥିବା ଅତ୍ୟାଚାର ତାଙ୍କ ହୃଦୟରେ ଅନେକ ପ୍ରକାର ବିଦ୍ରୋହ ସୃଷ୍ଟି କରିଥିଲା, ଅନେକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସେହି ଭୁଲ ଧାରଣାରୁ ସେ ମୁକ୍ତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପରମପ୍ରଭୁ ଶିରୋବିନ୍ଦଙ୍କର ପିତା ଡକ୍ଟର କୃଷ୍ଣଦନ ଘୋଷ ବି ସ୍ୱତନ୍ତ୍ର ପ୍ରୟାସ କରିଥିଲେ ଯେ ତାଙ୍କର ପ୍ରିୟ ପୁତ୍ର ଅରୋର ହୃଦୟରେ ମଧ୍ୟ ଦେଶ ମାତୃକା ପ୍ରତି ଯଥାର୍ଥ ଦିବ୍ୟ ଦେଶ ପ୍ରେମଟି ଜାଗ୍ରତ ହଉ, ତାହା ପରମପ୍ରଭୁଙ୍କର ପିତାଙ୍କ ଦ୍ୱାରା ମଧ୍ୟ ପ୍ରୟାସ କରାଯାଇଥିଲା। ଯେତେବେଳେ ପରମପ୍ରଭୁ ଶିରୋବିନ୍ଦ ଇଣ୍ଡିଆନ ପଲିଟିକ୍ସରେ ଟିକେ ଇଣ୍ଟରେଷ୍ଟ ଦେଖେଇଲେ, ତାଙ୍କର ବାପା ତାଙ୍କର ପିତା ତାଙ୍କ ହୃଦୟରେ ସେ ଭାବଟିକୁ ବୁଝିପାରି ସିଏ ବ୍ରିଟିଶ ଇଂଲଣ୍ଡରେ ଯୋଉ ସମୟରେ ପ୍ରଭୁ ଥିଲେ ସେ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯୋଉ ଭାରତୀୟମାନଙ୍କ ପ୍ରତି ଯୋଉ ଅତ୍ୟାଚାର କରୁଥିଲେ ସେ ଅତ୍ୟାଚାରର କାହାଣୀ ଗୁଡିକ ବଙ୍ଗାଳୀ ନ୍ୟୁଜ୍ ପେପରରୁ ସ୍ୱତନ୍ତ୍ର ଭାବରେ ଅଣ୍ଡରଲାଇନ୍ କରି ଚିଠି ମାଧ୍ୟମରେ ତାଙ୍କ ପାଖକୁ ପଠାଉଥିଲେ ଏବଂ ସେଇ ତାଙ୍କ ପିତାଙ୍କର ସେଇ କାର୍ଯ୍ୟଟି ପରମପ୍ରଭୁଙ୍କ ହୃଦୟର ସେ ଦେଶ ପ୍ରେମଟିକୁ ଆହୁରି ଅଧିକା ଜାଗରିତ କରିଲା ଏବଂ ସେଇ କ୍ଷୁଦ୍ର ଅଗ୍ନିଶିଖାଟି ଏକ ଜ୍ୱଳନ୍ତ ଅବସ୍ଥାକୁ ଗଲା। ଏବଂ ସେଇ ସମୟରେ ପରମପ୍ରଭୁ ଶିରୋବିନ୍ଦ ଇଂଲଣ୍ଡରେ ଥାଇ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମର ଅୟମ ଆରମ୍ଭ କରିଦେଇଥିଲେ ଏବଂ ନିଜ ହୃଦୟରେ ଯଥାର୍ଥରେ ନିଜର ଦେଶ ନିଜର ନିଜର ଦେଶ ମାତୃକା ପ୍ରତି ଯୋଉ ପ୍ରେମଟି ଆହୁରି ଅଧିକା ଜୋଜଲ୍ୟମାନ ଅବସ୍ଥାକୁ ଯିବା ପାଇଁ ତାଙ୍କ ପିତାଙ୍କର ସେ ପ୍ରତ୍ୟେକ ପତ୍ର ଗୁଡିକ ବହୁତ ସହାୟତା ପ୍ରଦାନ କରିଥିଲେ। ତାପରେ ପରମପ୍ରଭୁ ଯେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଗଲେ ସେ ସମୟରେ ଗୋଟିଏ ଇଣ୍ଡିଆନ ମଜଲିସ ନାମକ ଗୋଟିଏ ଅର୍ଗାନାଇଜେସନ ସେ ଅର୍ଗାନାଇଜେସନରେ ସେ ଯୋଗ ଦେଇଥିଲେ। ଅନେକ ସମୟରେ ସେ ଅର୍ଗାନାଇଜେସନର ସେକ୍ରେଟେରୀ ହେବାର ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା ଏବଂ ସେହି ସମୟରେ ପରମପ୍ରଭୁ ଶିରୋବିନ୍ଦ ଅନେକ ତରୁଣମାନଙ୍କୁ ବିପ୍ଳବରେ ଉଦ୍ବୁଦ୍ଧ କରିବା ପାଇଁ ଅନେକ ଅଭିଭାଷଣ ମଧ୍ୟ ରଖିଥିଲେ। ସେଇଠାରୁ ହିଁ ଯଥାର୍ଥ ଦେଶ ମାତୃକା ପ୍ରତି ପରମଙ୍କର କାର୍ଯ୍ୟଟି ପ୍ରକୃତିରେ ଆରମ୍ଭ ହୋଇଯାଇଥିଲା। ତାଙ୍କର ଅନ୍ୟ ଭାଇମାନଙ୍କ ସହିତ ମିଶିକି ଆଉ ଏକ ସ୍ୱତନ୍ତ୍ର ପ୍ରୟାସ କରିଥିଲେ। ଦାଦାଭାଇ ନାରୋଜୀଙ୍କର ଯୋଉ ମଡରେଟ୍ ପଲିଟିକ୍ସ, ଶିରୋବିନ୍ଦଙ୍କର ଏହା ହୃଦବୋଧ ହେଇଥିଲା, ତାହା କଦାପି ଭାରତର ସ୍ୱାଧୀନତାର ସଂଗ୍ରାମକୁ ଯଥାର୍ଥରେ କଦାପି ସାହାଯ୍ୟ କରିପାରିବନି। ବରଂ ସେହିପରି ଯୋଉ ମଡରେଟ୍ ପଲିଟିକ୍ସ, ସେ ବରଂ ଭାରତର ସ୍ୱାଧୀନତା ସଂଗ୍ରାମକୁ ଶିଥିଳ କରିଦେବ ଏବଂ ଭାରତର ପ୍ରକୃତ ସ୍ୱାଧୀନତାକୁ ବହୁତ ଡିଲେ କରିଦେବ, ଏଇଟା ପ୍ରଭୁ ଅନୁଭବ କରିଥିଲେ। ତ ଦାଦାଭାଇ ନାରୋଜୀଙ୍କର ସେଇ ଯୋଉ
ମଡରେଟ୍ ପଲିଟିକ୍ସର ବିରୁଦ୍ଧରେ କାର୍ଯ୍ୟ କରୁଥିବାର ଗୋଟେ ସଂଗଠନଟିଏ ଥିଲା, ଯେଉଁ ସଂଗଠନର ନାଁ ହେଉଛି ଲୋଟସ୍ ଆଣ୍ଡ ଡ୍ୟାଗର, କମଳ ଓ କୃପାଣ। ସେହି ସଂଗଠନରେ ମଧ୍ୟ ପ୍ରଭୁ ଯୋଗଦାନ ଦେଇ କରିଥିଲେ ଏବଂ ଗୋଟେ ଲିଡିଂ ପୋଜିସନରେ ସେଇ ଅର୍ଗାନାଇଜେସନରେ ପ୍ରଭୁ ଥିଲେ ଏବଂ ସେ ଅର୍ଗାନାଇଜେସନ ସହିତ ଜଡ଼ିତ ପ୍ରତ୍ୟେକ ମେମ୍ବର ମାନଙ୍କୁ ନିଜର ସ୍ୱତନ୍ତ୍ର ଅଭିଭାଷଣ ମାଧ୍ୟମରେ ପରମପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କରୁଥିଲେ। ଦେଶ ମାତୃକା ପ୍ରତି ତାଙ୍କର ଯେଉଁ ଭଲ ପାଇବାଟି ଅଛି ତାକୁ ଆହୁରି ଜାଗୃତ କରାଉଥିଲେ ସ୍ୱତନ୍ତ୍ର ଭାବରେ ଦିବ୍ୟ ସ୍ପନ୍ଦନ ମାଧ୍ୟମରେ। ସେଇଠାରୁ ହିଁ ପ୍ରଭୁଙ୍କର ଯଥାର୍ଥରେ ଦେଶ ପ୍ରେମର କାର୍ଯ୍ୟ, ଭାରତର ସ୍ୱାଧୀନତା ସଂଗ୍ରାମର କାର୍ଯ୍ୟ ପ୍ରକୃତିରେ ଆରମ୍ଭ ହୋଇଯାଇଥିଲା। ମୁଁ କେବଳ ଯେହେତୁ ଆମର ଆଲୋଚନାର ବିଷୟବସ୍ତୁ ଶ୍ରୀଅରବିନ୍ଦଙ୍କର ଭାରତର ସ୍ୱାଧୀନତା ପ୍ରତି ଯେଉଁ ପ୍ରକୃତ ପରମ ଭୂମିକା ଗୁଡିକ ରହିଛି ତାରି ଉପରେ ଫୋକସ କରିବା, ମୁଁ କେବଳ ତାରି ଉପରେ ହିଁ ଫୋକସ କରିକି ବାକି ବିଷୟବସ୍ତୁ ଗୁଡିକୁ ଟିକେ ଗୌଣ କରିଦେଉଛି, ବିଷୟବସ୍ତୁକୁ ଟିକେ ଆଲୋଚନାକୁ ଯାଉନାହିଁ। ଆମେ ଜାଣିଥିବା ଆଇସିଏସ୍ ପରୀକ୍ଷାରେ ପରମପ୍ରଭୁ ଶ୍ରୀଅରବିନ୍ଦ ନିଜେ ଜାଣିଶୁଣିକି ହିଁ ନିଜକୁ ଡିସ୍କ୍ୱାଲିଫାଇ କରିବା ପାଇଁ ଘୋଡ଼ାଚଳା ପରୀକ୍ଷାରେ ନିଜେ ଅନୁପସ୍ଥିତ ରହିଥିଲେ। ଆମେ ଜାଣିଛେ କଥାଟି, ପରମପ୍ରଭୁ ଶ୍ରୀଅରବିନ୍ଦ ନିଜ ସମ୍ପର୍କରେ ଶ୍ରୀଅରବିନ୍ଦ ଯେଉଁ ପୁସ୍ତକଟି ଅଛି ସେଥିରେ ମଧ୍ୟ ଏଇ କଥାଟି କହିଛନ୍ତି। କାରଣ କେହି କେହି ଭାବନ୍ତି ବୋଧହୁଏ ଶ୍ରୀଅରବିନ୍ଦ କ୍ୱାଲିଫାଇ କରିବା ପାଇଁ ଯୋଗ୍ୟ ନଥିଲେ ସେଥିପାଇଁ ଡିସ୍କ୍ୱାଲିଫାଇ ହେଇଗଲେ, ଯଦି ଭୁଲ ଭାବନ୍ତି ତ ସେ ଭୁଲ ଧାରଣାଟିକୁ ଦୂର କରିବା ପାଇଁ ପରମପ୍ରଭୁ ନିଜେ ଲେଖିଛନ୍ତି ଯେ ଆକ୍ଚୁଆଲି ସିଏ ବ୍ରିଟିଶ ସରକାର ଅଣ୍ଡରରେ କାର୍ଯ୍ୟ କରିବାର ତାଙ୍କର ପ୍ରକୃତିରେ କୌଣସି ଇଚ୍ଛା ନଥିଲା, ସେଥିପାଇଁ ସେ ଜାଣିଶୁଣିକି ହିଁ ଘୋଡ଼ାଚଳାରୁ ନିଜକୁ ନିବୃତ୍ତ ରଖିଥିଲେ। ତାପରେ ପରେ ସେହି ସମୟରେ ବରୋଦାର ରାଜା ଗାଇକ୍ୱାର୍ଡ ଇଂଲଣ୍ଡରେ ଥିଲେ, କୌଣସି ବନ୍ଧୁଙ୍କ ସହାୟତାରେ ତାଙ୍କ ସହିତ ଶ୍ରୀଅରବିନ୍ଦଙ୍କର ପରିଚୟ ଘଟିଥିଲା ଏବଂ ସେଇଠାରେ ହିଁ ସେ ଶ୍ରୀଅରବିନ୍ଦଙ୍କୁ ତାଙ୍କ ଅଣ୍ଡରରେ କାର୍ଯ୍ୟ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ ଆଉ ଗୋଟେ ଜବ୍ ଅଫର୍ କରିଥିଲେ, ଯୋଉ ଜବ୍ର ସାଲାରି ହେଉଛି 200 ପର୍ ମନ୍ଥ, ମାସକୁ 200 ଟଙ୍କା। ଏବଂ ଗାଇକ୍ୱାର୍ଡ ବହୁତ ଖୁସି ବି ଥିଲେ, କାରଣ ମାତ୍ର 200 ଟଙ୍କାରେ ଆଇସିଏସ୍ କାଲିଭର ଥିବା ଜଣେ ବ୍ୟକ୍ତିକୁ ଯେତେବେଳେ ସିଏ ନିଜର ଏମ୍ପ୍ଲୟି ଭାବରେ ପାଇଗଲେ ପ୍ରକୃତରେ ଗାଇକ୍ୱାର୍ଡ ବହୁତ ଖୁସି ଥିଲେ। କିନ୍ତୁ ଶ୍ରୀଅରବିନ୍ଦଙ୍କର ଏଇ ପ୍ରସ୍ତାବଟିକୁ ଗ୍ରହଣ କରିବାର ଉଦ୍ଦେଶ୍ୟ ପ୍ରକୃତିରେ ସ୍ୱତନ୍ତ୍ର ଥିଲା, କାରଣ ସେଇଠାରୁ ହିଁ ଦେଶ ମାତୃକାର ସେବାଟି ଆହୁରି ଭଲ ଭାବରେ ଆରମ୍ଭ କରାଯାଇପାରିବ ଏବଂ ତାଙ୍କର ଇଣ୍ଡିଆନ ପଲିଟିକ୍ସକୁ ଆକ୍ଟିଭଲି ଯିବା ପୂର୍ବରୁ ଯେଉଁ ପ୍ରକୃତ ଭିତ୍ତିଭୂମି ପ୍ରସ୍ତୁତି ସେଇଠାରୁ ହିଁ ଯଥାର୍ଥରେ ଆରମ୍ଭ କରାଯାଇପାରିବ, ପରମପ୍ରଭୁ ସେ କଥାଟି ଅନୁଭବ କରିଥିଲେ ଏବଂ ସେ ପ୍ରସ୍ତାବଟିକୁ ପ୍ରକୃତରେ ଗ୍ରହଣ କରିଥିଲେ। ଆମେ ଜାଣିଛୁ ଜାନୁଆରୀ 1993 ପରମପ୍ରଭୁ ଶ୍ରୀଅରବିନ୍ଦ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏ ସମ୍ପର୍କରେ ବି ଆମମାନଙ୍କର ଟିକେ ଟିକେ ସୂଚନା ଅଛି। ଯେତେବେଳେ ପରମପ୍ରଭୁ ଶ୍ରୀଅରବିନ୍ଦ ଭାରତ ଅଭିମୁଖେ ଯାତ୍ରା କରିଥିଲେ ତାଙ୍କର ପିତାଙ୍କ ପାଖରେ ଏକ ଭୁଲ ନ୍ୟୁଜ୍ ପହଞ୍ଚିଥିଲା ଯେ ଯୋଉ ଜାହାଜରେ ଶ୍ରୀଅରବିନ୍ଦ ଫେରୁଛନ୍ତି ଭାରତକୁ ସେ ଜାହାଜଟି ଅଧା ରାସ୍ତାରେ ବୁଡ଼ି ଯାଇଛି ଏବଂ ତାଙ୍କର ପୁତ୍ର ସହିତ, ତାଙ୍କର ଅତି ପ୍ରିୟର ପୁତ୍ର ସହିତ ଯୋଉମାନେ ବି ଯାତ୍ରା କରୁଥିଲେ ସେମାନଙ୍କର ମୃତ୍ୟୁ ଘଟିଛି। ଏଇ କଥାରେ ସେ ଅନେକ ଆଘାତ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ଘଟିଥିଲା, ଆମେ ଏ କଥାଟି ଜାଣିଛୁ। କିଛି ଦିନ ପରେ ଫେବୃଆରୀ 1993 ଶ୍ରୀଅରବିନ୍ଦ ଆସିକି ଭାରତର ଆପୋଲୋ ବନ୍ଦରରେ ପ୍ରଥମେ ପାଦ ରଖିଲେ। ଏହି ଘଟଣାଟିକୁ ମୁଁ ପରମ ସାଧକ ରିଷଭ ଚାନ୍ଦଙ୍କର ଆଲୋଚନାରୁ ସିଧାସଳଖ ପଢ଼ିବି। ସେ ଲେଖୁଛନ୍ତି 1893 ଏ ମେମୋରେବଲ୍ ଇୟର୍, ଇଟ୍ ୱାଜ୍ ଇନ୍ 1893 ଦ୍ୟାଟ୍ ଶ୍ରୀଅରବିନ୍ଦ କେମ୍ ବ୍ୟାକ୍ ଫ୍ରମ୍ ଇଂଲଣ୍ଡ ଟୁ ଫାଇଟ୍ ଫର୍ ଦି ଫ୍ରିଡମ୍ ଅଫ୍ ଇଣ୍ଡିଆ ଆଣ୍ଡ ରିଲିଜ୍ ହର୍ ଇମ୍ପ୍ରିଜନ୍ ଗଡ୍ ହେଡ୍ ଆଣ୍ଡ ବିବେକାନନ୍ଦ ସେଲ୍ ଫର୍ ଆମେରିକା କ୍ୟାରିଂ ୱିଥ୍ ହିମ୍ ଦ ଲାଇଟ୍ ଅଫ୍ ଦି ବେଦାନ୍ତ
to the benighted humanity of the West. What was Sri Aurobindo thinking? What were his feeling as he came in sight of his beloved motherland? When he had left India, he was a mere child of seven, perhaps unaware of the heavenly fire smoldering beneath his sweet Anglic exterior. And when he returned, he was a young man of 21, wanting to realize his dreams and visions. लेखुचंती 1993 मसिया भारतर आध्यात्मिक इतिहास पई एक अविस्मरणीय वर्ष थिला जो वर्ष 1993 मसिया रे परम प्रभु शिरोबिंदो इंग्लैंड रु भारत को प्रत्यावर्तन करथिले काई किछि आसीथिले भारत को स्वाधीनता प्रदान करबा पई तांकर सेई आराध्य देवी को बंदी बंदीरु मुक्त करबा पई एवं सेई वर्ष स्वामी विवेकानंद अमेरिका दिगरे भारतर वेद उपनिषद आलोक को बहन करी पश्चात देशर अंधकार पड़ा से अज्ञानी व्यक्ति मान को आलोक प्रदान कर प्रयास भारत छाड़ी यह उभय दिगर पृथ्वी आध्यात्मिक इतिहास में दुईट स्वतंत्र घटना शिरोबिंद कौन ए संपर्क भावुते हृदय कौन भावटी देश मातृका प्रति जेतबेले से भारत को छाड़ी जाइले इंग्लैंड अभिमुखे यात्रा करते मात्र सात वर्ष होता एक सात वर्ष शिशु इंग्लैंड अभिमुखे यात्रा कर भारत संस्कृति भारत से स्वर्गीय परंपरा संपर्क हृदय विशेष किसी सेम भाव ना कि फेरिले बयस 21 वर्ष होता 21 वर्ष तरुण हृदय एक स्वतंत्र दिव्य स्वप्नटी उंकी मारी जहाँ को कि वास्तवता प्रदान करने दृढ़ संकल्प निज हृदय धारण कर भारत को प्रत्यावर्तन करते अवश्य एक इंग्लैंड संस्कृति द्वारा संपूर्ण भाव प्रभावित होता एजुकेशन एवं कल्चर सबकि ग्रहण करते किंतु ये सब से इंटेलेक्चुअल स्तर रे ही हृदय गभीरत जो अग्निटी जलुला देश भारत तार भारत माता प्रति एक शुद्ध दिव्य प्रेमर भाव तो हृदय भावटी एत उज्जवल था मनर भावटी डोमिनेट कर पारा ना तो स्वतस्फूर्त भाव हृदय से देश प्रेम हृदय देश प्रति जो स्वतस्फूर्त भक्ति से संपूर्ण भाव भारतीय तारे भारतीय संस्कृति ही संपूर्ण भाव जहाँ कह जाए संपूर्ण भाव ढाई गला बरम तांकर जो ब्रिटिश धारा रे शिक्षा पाई प्रत्येक संस्कृति प्रत्येक कल्चर ताकू बरम एक स्वतंत्र स्तर को सी आनी ताकू भी भारत सेवार लगे बार एक स्वतंत्र प्रयास परवर्त अवस्था से कले निश्चिंत भाव आम से सब कथा धीरे धीरे आगे जावा मु पूर्व भी कही स्वतंत्र भाव परम प्रभु शिरोबिंद हृदय जो देश प्रेम टी अच्छी एक साधारण स्तर देश प्रेम नुहे निश्चित भाव स्वतंत्र स्तर देश प्रेम एक स्वतंत्र वर्णना अच्छी जो परम प्रभु शिरोबिंद भारत से पवित्र माटी रे निजर पाद रखिले बॉम्बे अपोलो बंदर रे निजर प्रथम पादटी रखिले भारत माता भी तांकर से प्रिय दिव्य संतान को अपेक्षा करथिला सी भी अति आदर रे तांको आलिंगन करिया पे अनेक दिन धरी दीर्घ 14 वर्ष धरी सी पूरा अपलक नयन रे अपेक्षा करथिला एवं तांकर से प्रिय दिव्य शिशु को भारत माता केमिति रिसीव कले निश्चित भाव तांकर से स्वतंत्र कृपा रे एक स्वतंत्र उपहार मध्यम से स्वागत कले परम प्रभु निजे कहते जत प्रथम भारत ये पवित्र दिव्य भूमि मोर पादटी रखिली वास्ट काम डिसेंडेड अपन मी एक बहुत गोटे गभीर विशाल शांति मो मध्य प्रवेश कला एवं से शांति मस मस पर्यन मो सहित रहा
ତାପରେ ଏକ ସ୍ୱତନ୍ତ୍ର ସେ ଯୋଉ ଭାବଟି ଥିଲା ପ୍ରଭୁ କହୁଛନ୍ତି ସେଟା ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ସ୍ତରର ଅନୁଭୂତି। କିନ୍ତୁ ଠିକ ସେ ଆଧ୍ୟାତ୍ମିକ ସ୍ତରର ଅନୁଭୂତି ପରେ ପରେ ପରମପ୍ରଭୁ ଶ୍ରୀଅରବିନ୍ଦ କୋଉ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ, ଆମେ ସେ କଥାଟିକୁ ଟିକେ ଏଠି ଆଲୋଚନାକୁ ଆଣିବା। ଆମେ ଏକଥା କହିପାରିବା ଯେ ଗୋଟେ ବ୍ୟକ୍ତି ଜଣେ ଯୋଗୀ ଗଭୀର ସମାଧିରେ ଧ୍ୟାନସ୍ଥ ଅଛନ୍ତି, ଗଭୀର ସମାଧିରୁ ଧ୍ୟାନସ୍ଥ ଅବସ୍ଥାରେ ଆସିକି ସେଇ ଯୋଗୀ ଜଣଙ୍କ ନିଜ ହାତରେ ଏକ ଖଡ଼ଗ ଧରି ଭୟଙ୍କର ଯୁଦ୍ଧରେ ନିଜକୁ ନିପୃତ କରାଇପାରିବେ କି, ନିଜକୁ ନିୟୋଜିତ କରାଇପାରିବେ କି ଭୟଙ୍କର ଯୁଦ୍ଧରେ? ପ୍ରାକ୍ଟିକାଲି ଦେଖିଲେ, ବାସ୍ତବ ସ୍ତରରୁ ଦେଖିଲେ ଏଇଟା ପସିବୁଲ ନୁହଁ, ଏଇଟା କେବେ ବି ସମ୍ଭବ ନୁହଁ। ଆମେମାନେ ଧ୍ୟାନସ୍ଥ ଅବସ୍ଥାରେ ଥିବା, ହଠାତ୍ ଉଠିକି ଭୟଙ୍କର ଯୁଦ୍ଧକୁ ଚାଲିଯିବା, ଏଇଟା ସ୍ୱାଭାବିକ ନୁହଁ ପ୍ରକୃତିରେ ସାଧାରଣ ଅବସ୍ଥାରେ। କିନ୍ତୁ ଏ କଥାଟି ନିଶ୍ଚିତ ଭାବରେ ସମ୍ଭବ ହୃଦୟର ସେ ଶାନ୍ତି, ସେଇ ନିରବତାକୁ, ସେ ଦିବ୍ୟତାକୁ ବଜାୟ ରଖି ଏକ ଘୋର କର୍ମରେ, ଏକ ଭୟଙ୍କର ଯୁଦ୍ଧରେ ନିଜକୁ ନିବୃତ ରଖିବା ବି ସମ୍ଭବ। ଭାରତୀୟ ସଂସ୍କୃତି ଏ କଥାଟି ଆମକୁ ଶିଖଉଛି। ଏଇଟା କେମିତି ସମ୍ଭବ? ଯଦି ଯୁଦ୍ଧଟି ଭଗବତ ସେବା ଆକାରରେ ହେଇଥିବ, ଭଗବତ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭଗବତ ଯନ୍ତ୍ର ହିସାବରେ ଆମେମାନେ ଯୁଦ୍ଧ କରୁଥିବା, ତ ଯୁଦ୍ଧ କରିବା ବି ଏକ ଆଧ୍ୟାତ୍ମିକ ସାଧନା ନିଶ୍ଚିତ ଭାବରେ, କୌଣସି ସନ୍ଦେହ ନାହିଁ। ଅନେକ ବ୍ୟକ୍ତି ଅଛନ୍ତି ଯୁଦ୍ଧ ଭୂମିରେ ତାଙ୍କ ହାତରେ ଖଡ଼ଗ ଥିବା ସମୟରେ ହଜାର ହଜାର ବ୍ୟକ୍ତିଙ୍କୁ ସେ କାଟି କାଟି ଚାଲୁଥିବା ସମୟରେ ସେତେବେଳେ ବି ମା ଭବାନୀଙ୍କର ଦର୍ଶନ ତାଙ୍କୁ ହେଇଛି, ସେ ମା ଭବାନୀଙ୍କର ସେ ବିଶ୍ୱରୂପକୁ ସେ ଦର୍ଶନ କରିଛନ୍ତି। ଏମିତି ଅନେକ ଉଦାହରଣ ଆମେ ନେଇପାରିବା। ଆମେ ମହାରଣା ପ୍ରତାପଙ୍କର ଉଦାହରଣ ନେଇପାରିବା, ଆମେ ଛତ୍ରପତି ଶିବାଜୀଙ୍କର ଉଦାହରଣ ନେଇପାରିବା, ଆମେ ସେ ପରମ ବୀର ବାଜି ପ୍ରଭୁଙ୍କର ଉଦାହରଣ ବି ନେଇପାରିବା, ଯୋଉମାନେ ସିଧାସଳଖ ଯୁଦ୍ଧ କ୍ଷେତ୍ରରେ ମା ଭବାନୀଙ୍କୁ ଦର୍ଶନ କରିଥିଲେ, ଆମେ ରାଣୀ ଲକ୍ଷ୍ମୀବାଈଙ୍କର ଉଦାହରଣ ମଧ୍ୟ ଏ କ୍ଷେତ୍ରରେ ନେଇପାରିବା। ସେମାନେ ଯୋଉ ଘୋର ଯୁଦ୍ଧରେ ପ୍ରକୃତିରେ ନିଜକୁ ନିୟୋଜିତ କରିଥିଲେ, ସେ ଯୁଦ୍ଧଟି ନିଜର ଉଚ୍ଚ ଆକାଂକ୍ଷା, ନିଜର ଅହଙ୍କାରକୁ ପ୍ରକୃତିରେ ପ୍ରତିଷ୍ଠା କରିବା ପାଇଁ ନୁହେଁ, ହିଂସ୍ର ଭାବରେ ନୁହେଁ, ବରଂ ଭଗବତ ସେବା ହିସାବରେ, ଭଗବାନଙ୍କର ପ୍ରେରଣାରେ, ଭଗବତ ଯନ୍ତ୍ର ହିସାବରେ ଦେଶ ମାତୃକା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ, ସେ ଦେଶ ମାତୃକାର ଯଜ୍ଞରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆହୁତି ଆକାରରେ ପ୍ରଦାନ କରିଦେବାର ଏକ ସ୍ୱତନ୍ତ୍ର ଭାବରେ ସେମାନେ ଯୁଦ୍ଧରେ ଯେହେତୁ ନିୟୋଜିତ ଥିଲେ, ସେ ଯୁଦ୍ଧଟି ମଧ୍ୟ ତାଙ୍କର ଏକ ଆଧ୍ୟାତ୍ମିକ ସାଧନା ହିଁ ଥିଲା। ତ ପରମପ୍ରଭୁ ଶ୍ରୀଅରବିନ୍ଦୁ ହୃଦୟରେ ଏହି ଆଧ୍ୟାତ୍ମିକ ଅନୁଭବକୁ ଧାରଣ କରିକି ହିଁ ପରବର୍ତ୍ତୀ ଅବସ୍ଥାରେ ଭାରତର ସ୍ୱାଧୀନତା ସଂଗ୍ରାମର ସେ ଘୋର କର୍ମକୁ ପ୍ରବେଶ କରିବେ। ପ୍ରଭୁ କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ସ୍ୱାଧୀନତା ସଂଗ୍ରାମରେ ବହୁତ ସୁନ୍ଦର ଭାବରେ ନିଜକୁ ନିୟୋଜିତ କରିବା ସତ୍ତ୍ୱେ ବି ସେ ଭାବଟି ମୋ ହୃଦୟରୁ କେବେ ବି ଯାଇନଥିଲା। ସେ ଗୋଟିଏ ପ୍ରକାର ଭଗବତ ଚେତନା ସହିତ ଯୋଗାଯୋଗ ସ୍ଥାପନ ହେଇଯାଇଥିଲା ଯେତେବେଳେ ମୁଁ ଭାରତରେ ସେ ପୁଣ୍ୟଭୂମିକୁ ପ୍ରବେଶ କଲି। ପରବର୍ତ୍ତୀ ସମୟରେ ଯୋଉ ଆଉଟୱାର୍ଲି କାର୍ଯ୍ୟଟି ବା ବାହ୍ୟ ଜଗତର କାର୍ଯ୍ୟ ଗୁଡିକ ସହିତ ମୁଁ ନିଜକୁ ପରିପୂର୍ଣ୍ଣ ଭାବରେ ନିୟୋଜିତ ରଖିଥିଲି, କିନ୍ତୁ ମୋ ଅନ୍ତର୍ଚେତନାଟି ସେଇ ଭାବଟିକୁ ଆଉ ମାନେ କଣ ସେ ଭାବରୁ ମୁକ୍ତ ହେଇନଥିଲା, ବା ଭାରତର ସେବା କାର୍ଯ୍ୟରେ ପରମପ୍ରଭୁ ଯୋଉ କାର୍ଯ୍ୟଟି ନିଜକୁ ନିୟୋଜିତ ରଖିଥିଲେ, ତା ପଶ୍ଚାତରେ ପ୍ରଭୁଙ୍କର କୌଣସି ନିଜସ୍ୱ ଉଚ୍ଚ ଆକାଂକ୍ଷା କିମ୍ବା ଅହଙ୍କାର ସହିତ ତା ପ୍ରକୃତିରେ କିଛି ସମ୍ପର୍କ ନ। ଆମେ ଭାରତ ପ୍ରତି ଶ୍ରୀଅରବିନ୍ଦଙ୍କର ଏଇ ଯୋଉ ସ୍ୱତନ୍ତ୍ର ପ୍ରୟାସ ଗୁଡିକ, ତା ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଲୀଳାର ହିଁ ଗୋଟିଏ ଅଂଶ ଥିଲା, ଆମେ କଥାଟିକୁ ଅନୁଭବ କରିବା। ତାପରେ ସେଇ ଭାବଟିକୁ ହିଁ ସେ ହୃଦୟରେ ଧାରଣ କରି ସେ ଭାରତର ସେବାରେ, ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ପରିପୂର୍ଣ୍ଣ ଭାବରେ ନିୟୋଜିତ ରଖିଥିଲେ। ତାପରେ ପରେ ଆମେ ଏକ ସ୍ୱତନ୍ତ୍ର ଉପକଳ୍ପ ମାଧ୍ୟମରେ ଗୋଟେ କଥାଟିକୁ ଶୁଣିବା ଯେ ଭାରତ ମାତା କେତେ ସୁନ୍ଦର ଭାବରେ ତାଙ୍କର ସେ ପ୍ରିୟ ସନ୍ତାନକୁ ଏକ ସ୍ୱତନ୍ତ୍ର, ଯାହାକୁ କୁହାଯାଏ ଏକ ସ୍ୱତନ୍ତ୍ର ସ୍ପିରିଚୁଆଲ ଏକ୍ସପିରିଏନ୍ସ ର ଗିଫ୍ଟ, ଆଧ୍ୟାତ୍ମିକ ଅନୁଭବ ଅନୁଭୂତିର ଏକ ଉପହାର ଦେଇକି ହିଁ ତାଙ୍କୁ ସ୍ୱାଗତ କରିଥିଲା ତାଙ୍କର ସେ ପରମ ଦିବ୍ୟ ଶିଶୁଙ୍କୁ। ତାର ଉଦାହରଣ ଚୈତନ୍ୟଙ୍କର ଏକ ଅନୁଭବ ସହିତ କମ୍ପେୟାର କରି ରିଷଭ ଚନ୍ଦ ଲେଖିଛନ୍ତି। ଚୈତନ୍ୟ ଯାହାଙ୍କର ପ୍ରକୃତ ନାଁଟି ଥିଲା ନିମାଇ ପଣ୍ଡିତ, ତ ନିମାଇ ପଣ୍ଡିତ ବହୁତ ଜଣେ ପଣ୍ଡିତ ବ୍ୟକ୍ତି, ବହୁତ ଇଣ୍ଟେଲେକ୍ଚୁଆଲି ବହୁତ ହାଇ ଲେଭେଲର ବ୍ୟକ୍ତି, ମନରେ ବହୁତ ବିକଶିତ ବ୍ୟକ୍ତି, ସବୁ କଥାରେ ଆର୍ଗ୍ୟୁମେଣ୍ଟ କରିବା, ସବୁ କଥାର ଇଣ୍ଟେଲେକ୍ଚୁଆଲ ଦିଗଟିକୁ ବିଚାର କରିବା ରେ ଯିଏ ଅଭ୍ୟସ୍ତ, ସିଏ ଭଗବାନଙ୍କୁ ବା କାହିଁକି ଗ୍ରହଣ କରିବେ? ଯାହାର ମନ ଏତେ ମାନେ ଡେଭଲପ୍, ଯାହା କୁହାଯାଏ ଲଜିକାଲି ଇଣ୍ଟେଲେକ୍ଚୁଆଲି ଯିଏ ଏତେ ସାଉଣ୍ଡ,
ତାର ହୃଦୟ କାହିଁକି ବା ଗୋଟେ ସ୍ପନ୍ଦନ ହବ ଭଗବାନଙ୍କ ପାଇଁ, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାଭାବିକ ଭାବରେ ହୃଦୟଟି ତାଙ୍କର ଶୁଷ୍କ ଥିଲା। କିନ୍ତୁ ସେ ନିମାଇ ପଣ୍ଡିତ ଯେତେବେଳେ ସେ ବିଷ୍ଣୁ ପ୍ରତିମାଙ୍କର ସାମ୍ନାରେ ଛିଡ଼ା ହେଲେ, ହଠାତ୍ ତାଙ୍କର ମସ୍ତିଷ୍କର ସମସ୍ତ ଜ୍ଞାନ କୁଆଡ଼େ ଶୂନ୍ୟ ହେଇଗଲା, ତାଙ୍କର ସେ ଇଣ୍ଟେଲେକ୍ଚୁଆଲ ଆବିଲିଟି କୁଆଡ଼େ ଚାଲିଗଲା। ହଠାତ୍ ହୃଦୟରେ ଭଗବାନ ବିଶେଷ କୃପା କରି ତାଙ୍କ ହୃଦୟରେ ଦିବ୍ୟ ପ୍ରେମ ଭକ୍ତିକୁ ଜାଗ୍ରତ କରାଇଦେଲେ, ଏବଂ ଅଦ୍ଭୁତ ପ୍ରକାର ତାଙ୍କର ଅବସ୍ଥା ଥିଲା। ତାଙ୍କର ଶରୀରଟି ପୁରା ସମ୍ପୂର୍ଣ୍ଣ ଭାବରେ ଥରିବା ପାଇଁ ଆରମ୍ଭ କଲା, ଆଖିରୁ ଧାରା ଧାରା ଲୁହ ହୋଇଗଲା ଦିବ୍ୟ ପ୍ରେମର ସେଇ ଭକ୍ତିର ଲୁହ, ହୃଦୟରେ କେବଳ ଦିବ୍ୟ ପ୍ରେମର ହିଁ ସ୍ପନ୍ଦନ ସୃଷ୍ଟି ହେଲା। ସେ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଲେ ସେ ବିଶ୍ୱ ପ୍ରେମିକଙ୍କ ପାଖରେ, ଏବଂ ତାଙ୍କରି ପାଦ ତଳେ ପଡ଼ିଗଲେ, କହିଲେ ଆଜିଠାରୁ ମୁଁ ଆଉ ସେଇ ନିମାଇ ପଣ୍ଡିତ ହେଇକି ରହିବି ନାହିଁ, ମୁଁ ତୋର ଏକ ସରଳ ଦିବ୍ୟ ଶିଶୁ ହେଇଯିବା ପାଇଁ ଚାହୁଁଛି। ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରାଇଦେଲେ। ତ ନିମାଇ ପଣ୍ଡିତ ସାଙ୍ଗେ ସାଙ୍ଗେ ସେ ଲେଖୁଛନ୍ତି, ନିମାଇ ପଣ୍ଡିତ ଡାଏ ଆଟ୍ ଦି ମିଷ୍ଟେରିୟସ୍ ଇନ୍ଷ୍ଟାଣ୍ଟ ଆଣ୍ଡ ଆଉଟ୍ ଅଫ୍ ହିମ୍ ରୋଜ୍ ଏ ନ୍ୟୁ ମ୍ୟାନ୍, ଏ ମଡେଷ୍ଟ ଆଣ୍ଡ ହମ୍ବଲ ଲଭର ଅଫ୍ ବିଷ୍ଣୁ, ଏ ଗଡ୍ ଅଫ୍ ଡ୍ରଙ୍କ ଆପୋଷ୍ଟଲ ଅଫ୍ ଭକ୍ତି। ନିମାଇ ପଣ୍ଡିତର ସାଙ୍ଗେ ସାଙ୍ଗେ ସେଇଠି ମୃତ୍ୟୁ ଘଟିଲା, ଏବଂ ନିମାଇ ପଣ୍ଡିତର ମୃତ୍ୟୁରୁ ଏକ ସୁନ୍ଦର ଦିବ୍ୟ ହୃଦୟରେ ଭକ୍ତି ପ୍ରେମ ଏବଂ ଶ୍ରଦ୍ଧା ବହନ କରିଥିବା ଏକ ଭଗବତ ପ୍ରେମିକର ଜନ୍ମ ଗ୍ରହଣ କଲା, ଯିଏ ନିରନ୍ତର ସେଇ ଦିବ୍ୟ ଭକ୍ତିର ସୁଧାକୁ ହିଁ ପାନ କରି ଜୀବନ ଅତିବାହିତ କରିଗଲା ପରବର୍ତ୍ତୀ ଅବସ୍ଥାରେ। ଏଇ ଜାଗାରେ ରିସେପ୍ସନ୍ କହୁଛନ୍ତି ଏକ୍ଜାକ୍ଟଲି ଶ୍ରୀରବିନ୍ଦଙ୍କର ବି ସେୟା ଘଟିଲା। ସେଇ ଇଂଲଣ୍ଡରେ ଶିକ୍ଷିତ ହେଇଥିବା ସେ ଇଣ୍ଟେଲେକ୍ଚୁଆଲ ପର୍ସନାଲିଟି ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ଚାଲିଗଲା, ପରମପ୍ରଭୁଙ୍କୁ ଭାରତ ମାତା ସ୍ୱତନ୍ତ୍ର ଭାବରେ ସ୍ୱାଗତ କଲା, ଏକ ସ୍ପିରିଚୁଆଲ ଗିଫ୍ଟ ଦେଇକି ଏକ ସ୍ୱତନ୍ତ୍ର ଶିରୋବିନ୍ଦୁ ଭାରତ ଭୂମିକୁ ପ୍ରବେଶ କଲେ, ଏକ ସ୍ୱତନ୍ତ୍ର ସଂକଳ୍ପ ନେଇକି ତାହା ହେଉଛି ଭାରତକୁ ସ୍ୱାଧୀନ କରିବେ, ଭାରତକୁ ତାର ଯଥାର୍ଥ ଆଧ୍ୟାତ୍ମିକ ସାମ୍ରାଜ୍ୟକୁ ଫେରେଇବେ, ଏବଂ ଭାରତକୁ ଆଧ୍ୟାତ୍ମିକ ଜ୍ଞାନ ଆଲୋକରେ ଅଧିଷ୍ଠିତ କରି ବିଶ୍ୱର ଗୁରୁ ସ୍ତରକୁ ନେବେ, ଏବଂ ତାଙ୍କର ଯୋଉ ପ୍ରକୃତ ଲକ୍ଷ୍ୟ ବିଶ୍ୱକୁ ରୂପାନ୍ତର କରିବା, ଏଇ ଭୌତିକ ଜଗତକୁ ରୂପାନ୍ତର କରିବା, ସେ କାର୍ଯ୍ୟଟିକୁ କରିବା ପାଇଁ ଭାରତକୁ ଯନ୍ତ୍ରତୁଲ୍ୟ ବ୍ୟବହାର କରିବେ, ଭାରତୀୟମାନଙ୍କୁ ଯନ୍ତ୍ରତୁଲ୍ୟ ବ୍ୟବହାର କରିବେ, ଏ ସ୍ୱତନ୍ତ୍ର ସଂକଳ୍ପ କରିବା ପାଇଁ ଗୋଟେ ପାଇନରୀ ହିସାବରେ ଏକ ସ୍ୱତନ୍ତ୍ର ଶ୍ରୀରବିନ୍ଦଙ୍କର ଜନ୍ମ ଘଟିଲା। ଏହା ରିଷଭଚନ୍ଦଙ୍କର ସ୍ୱତନ୍ତ୍ର ବର୍ଣ୍ଣନା। ତାପରେ ତାଙ୍କର ମାନବୀୟ ଲୀଳାକୁ ଟିକେ ଆମେ ମାନବୀୟ ଲୀଳାକୁ ଟିକେ ସ୍ପର୍ଶ କରିବା। ତାଙ୍କର ଭାଇ ଭଉଣୀମାନଙ୍କର ନିଜର ଅନୁଭବରୁ ଆମେ ଟିକେ ଶୁଣିବା। ଏଇ କଥାଟି ନିଜେ ପଢିଲା ବେଳେ ମତେ ବହୁତ ସୁନ୍ଦର ଲାଗିଥିଲା। ପରମପ୍ରଭୁ ଶିରବୃନ୍ଦଙ୍କର ମାନବୀୟ ପ୍ରେମର ଯୋଉ ଲୀଳାଟି ବି ବହୁତ ଅଦ୍ଭୁତ, ପ୍ରକୃତରେ ତାକୁ ବି ଅନୁଭବ କରିବାର ବିଷୟବସ୍ତୁ। ତାଙ୍କର ନିଜର ଅତି ପ୍ରିୟର କୁନି ସାନ ଭଉଣୀକୁ ସେ ଚିଠି ଲେଖୁଛନ୍ତି ଯେ ମୋର ପ୍ରିୟର ସାନ ଭଉଣୀ ସରୋ, ତୋର ଚିଠିଟା ମୁଁ ପାଇଲି ନିଶ୍ଚିନ୍ତ, କିନ୍ତୁ ତାକୁ ଉତ୍ତର ଦେବା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ସମୟ ନାହିଁ। ଏ ସମୟରେ ପ୍ରଭୁ ବରଦାରେ ଅଛନ୍ତି, ମୁଁ ଟିକେ ଆଗକୁ ଚାଲିଯାଇଛି କେବଳ ତାଙ୍କର ସେ ମାନବୀୟ ପ୍ରେମର ଲୀଳାଟିକୁ ଅନୁଭବ କରିବା ପାଇଁ, ଏବଂ ମୁଁ ଆଜି ଅନୁଭବ କରିଛି, ବୋଧହୁଏ ଆଜି ମୋତେ କିଛି ସମୟ ମିଳିଯିବ, ଯେହେତୁ ସମୟଟି ମୋତେ ମିଳିଲା ସମୟଟିକୁ ତୋ ପାଖକୁ ଚିଠି ଲେଖିବାରେ ହିଁ ନିଜକୁ ନିୟୋଜିତ କରୁଛି। ତୁ ଆଗ୍ରହ ପ୍ରକାଶ କରିଥିଲୁ ଏଥରକ ପୂଜା ଛୁଟିରେ ମୁଁ ତୋତେ ଭେଟିବା ପାଇଁ, କିନ୍ତୁ ଏହା ସମ୍ଭବ ହେଲା ନାହିଁ। ମୋର କାର୍ଯ୍ୟବ୍ୟସ୍ତତା ଏବଂ ମୋର ନିଜର ଯୋଉ ଆର୍ଥିକ ଅବସ୍ଥା ତାହା କଦାପି ମୋତେ ଆଲାଉ କଲା ନାହିଁ। ଏବେ ଯୋଉ ଅବସ୍ଥାଟା ତମମାନଙ୍କ ମଧ୍ୟରେ ରହିକି ମୋର ସେ ଯୋଉ ସ୍ନେହ, ତୋର ସେ ସ୍ନେହର ବାତାବରଣ ମଧ୍ୟରେ ଯୋଉ ସ୍ୱତନ୍ତ୍ର ଆନନ୍ଦ ମୋତେ ମିଳେ, ସେ ଆନନ୍ଦ ତୁଳନାରେ ଏ ବରଦାର ପରିବେଶଟି ମୋତେ ପ୍ରକୃତରେ ଅସହ୍ୟ ହେଉଛି, ଏକ ଯନ୍ତ୍ରଣା ଭଳି ଲାଗୁଛି। ଯେମିତି କୁହାଯାଏ ଖ୍ରୀଷ୍ଟିଆନ ମାନଙ୍କର ସେ ଗପରେ, ଜୁଡାସ ଯୋଉ ଥିଲା ଯିଏକି ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଗୋଟେ ପ୍ରକାର ବିଶ୍ୱାସଘାତକତା କରିଥିଲା, ସେ ନିଜେ କଣ କଲା, ପରବର୍ତ୍ତୀ ଅବସ୍ଥା ନିଜର ଜୀବନକୁ ହାରିଲା, ଏବଂ ସେ ଯେତେବେଳେ ନର୍କ ଯନ୍ତ୍ରଣା ଭୋଗିଲା, ତାକୁ ନର୍କ ଯନ୍ତ୍ରଣା କିପରି ଦିଆଗଲା, ତାକୁ ଏକ ସ୍ୱତନ୍ତ୍ର ଜ୍ୱଳନ୍ତ ଅଗ୍ନିର ପାତ୍ର ମଧ୍ୟରେ ତାକୁ ରଖି ଦିଆଗଲା, ଯିଏକି ବର୍ଷ ତମାମ ସେଇଥିରେ ହିଁ ପ୍ରତି ମୁହୂର୍ତ୍ତରେ ଜଳିବ। ଏବଂ ସେ ଯେତେବେଳେ ଅତି ବିକଳ ହେଇକି ଭଗବାନଙ୍କୁ ଦୟା ଏବଂ କ୍ଷମା ପାଇଁ ପ୍ରାର୍ଥନା କଲା, ତ ଭଗବାନ ତାକୁ ଗୋଟେ ସ୍ୱତନ୍ତ୍ର କୃପା ଗ୍ରାଣ୍ଟ କଲେ। ସେ କୃପାଟି କଣ,
ख्रीष्टमास दिन गोटे घंटा पाई नॉर्थ पोल रो आइस बर्ग भी रखि दिया थंडार परिवेश रखि दिया किंतु प्रभु कहते एटा कौन ताप गोटे वरदान थिला कि ना कारण नॉर्थ पोल रो आइस बर्ग भीतर घंटा टाए रहिला परे जो स्वर्गीय आनंद मिले तापर जो पुनर्वार से जो अग्निपिंड भितर को निया जीव तार जंत्रणाटी अनेक गुण में बढ़ी जीव प्रभु से जुडास अनुभव टी निज सहित कंपेयर कर जितेबले देवघर रे मु तुम मान स्नेहर परिवेश मध्य किसी समय कटे देवी तुम मान से क्लोजनेस से जो अफेक्शन मध्य मु किसी समय कटे देवी से किसी समय कटेला परे जितेबले पुनर्वार मु बरदा को फेरीबी से बरदा टा सेम से 100 टाइम्स मोर बरदा वर्तमान बरदार जो कष्टी मु अनुभव करछि ताठ 100 गुण अधिका मु अनुभव करबी आमे ए कथा टी जितेबले अनुभव करबा जे शिरोबिंदंकर हृदय रे कते सुंदर भातृ प्रेम टी अछि जे कि अति आदर रे अति स्नेह रे तांकर स्नेह रो सुना भौणी प्रति ए सुंदर चिठी टी लिखछन्ति तांकर मानव लीला रे ये गोटे अंश सरोजिनी गोटे सुंदर कमेंट अच्छी शिरोबिंद संपर्क से बहुत भल पाती भाई को बहुत भल पाती लिखिंट ए भेरी डेलिकेट फेस लॉन्ग हेयर कट इन द इंग्लिश फैशन सेजदा वाज ए भेरी शाय पर्सन सेजदा से शिरोबिंद को मारिन एवं सरोजिनी सेजदा बोली डाकती से कहते गोटे बहुत सुंदर मुखमंडल इंग्लैंड स्टाइल रे हेयर कट कर मोर सेजदा प्रकृत बहुत लाजगुला व्यक्ति टेत अद्भुत मान भगिनी प्रेम प्रभु प्रति शिरोबिंद आउ जे कजन सिस्टर थे हूँ बासंती देवी कृष्ण कुमार मित्र शिरोबिंद अंकल सी कन्या सी तक भी एक स्वतंत्र लेखाटी अच्छी प्रभु प्रति मानवीय लीलार से दिव्य स्पर्श टे लेखा मध्यम से लिखते अरदादा यूज टू अराइव विथ टू और थ्री ट्रंक्स एंड वी ऑलवेज थॉट दे मस्ट कंटेन कॉस्टली स्वीट्स सूट्स एंड अदर आर्टिकल्स ऑफ लग्जरी लाइक सेंस एसेट्रा हेले प्रिय अरदा कौन करती जो फेरती आम घर को आसती दुई तीन टा ट्रंक नहीं आसती जेहेतु सी इंग्लैंड सरदा जन युवक से जो ट्रंक देखी मुझे भावे पुराए खंडे कोर्ट सुट थी निश्चित भाव में कॉस्टली कोर्ट सुट एवं बहुत लग्जरी आइटम सब थी जमी सेंट इत्यादि परफ्यूम इत्यादि आश्चर्य कथा जिते आम से ट्रंक को खोली दू आम आश्चर्य सीमा रुहे ना कहीं रुहे ना तादर किसी ऑर्डिनरी क्लॉथ सब अच्छी कि मानते अति साधारण स्तर र्यक्ति मैंने पिंधुवा अति साधारण स्तर वस्त्र गुड़िक अच्छी तार संख्या भी बहुत कम एड़े बड़ बड़ बाक्स मध्य बाकी जितक सब स्थान रहा सेवल पुस्तक गुड़िक ही अच्छी आम से पुस्तक गुड़ी देखिए भावु जी समय अरदादा आम सहित रे कौन आम सहित आगे कथे ना केवल कौन सी एक्टिया बस कि पुस्तक गुड़ी पढ़े जेहेतु कथा अति मधुर सहित किसी समय कटेबारे आमको अत्यंत स्वर्गीय आनंद मिले आम हृदय टी भांगी जाए ये स्वर्गीय आनंद कौन आमको मिले ना सी कौन केवल से गंभीर मुखमंडल टी रखी से पुस्तक गुड़िक केवल पढ़वर ही कटेदेवे प्रकृत शिरोबिंद सेमती भी ना से कुनी भाई भाई मान सहित से अति सुंदर भाव में किसी समय कटोले से अत्यंत सुंदर आनंद प्रदान करते निश्चित भाव में जमती जगतगुरु कृष्ण गोपी गोपाणी मान स्वतंत्र आनंद दबारे केवे भी कुंठित हो ना बहुत मान अद्भुत कार्य थी सत्वे भी ये जगत को अंधकार शक्ति मान मुक्त कर युद्ध से रत थे किंतु प्रियर सखा मान सखी मानक से दिव्य प्रेम आस्वादन करेबारे से केवे भी संकोच कर नीले भी निश्चित भाव स्वतंत्र भाव से समय दौले परमप्रभु श्रीरबिंद बहुत बहुत कार्य निश्चित थिला विश्व रूपांतर ठू आरंभ कर भारत स्वतंत्र सेवार कार्य थिला किंतु जो चरम परम प्रेमिक गुड़िक पाखे से जो लीलार सहचर मानने कुनी कुनी भाई भौणी आकार से दिव्य करुणा प्रेमर आश्वासन करने भी सी भूलु नथिले प्रकृत स्वतंत्र भाव से बासंती देवी जन्मदिन में भी श्रीबंद एक उपहार स्वरूप स्वतंत्र कविता लेखिक प्रदान करते तो अद्भुत वर्णना प्रकृत मानवीय लीलार परवर्ती अध्याय आम मैंने मानवीय लीलार आउ कि स्वाद को आस्वादन करने देश प्रेम स्वतंत्रता को अनुभव करने परम प्रभु श्रीबंद संपर्क अन्य
जो फेमस लीडर माने अछंती सेमानकर कोन सु भाव रहिछि सेमानकर स्वतंत्र वर्णना कोन रहिछि ता माध्यम रे आउरी गभीरता को प्रवेश करिवा एवं सीधा सड़क तापर पर आम बंग भंग से आंदोलन में श्रीबंदकर भूमिका परवर्ती समय रे एक्टिव पॉलिटिक्स को किपर से जाते से संपर्क में आलोचना करवा मु निश्चित भाव में समस्त पाखे क्षमा प्रार्थना करी परम प्रभु श्रीबंदकर लीला गुड़िक प्रकृति में वर्णना करवा मो पक्षे संभव नुहे यह निश्चित भाव एक दृष्टता तथापि एक सामान्य प्रयास मु निश्चित भाव कर प्रार्थना सहित जे परम प्रभु श्रीबंदकर जीवन प्रति स्वतंत्र दिव्य जो जीवन प्रति आम मान आग्रह टी हृदय जाग्रत हम हृदय जाग्रत होता यह आग्रह सहित आम जो व्यक्तिगत भाव में पुस्तक अध्ययन करवा जीवन को गभीर भाव में पढ़ा निश्चिंत भाव में एक स्वतंत्र आनंद आम पाइबा ये आशा ये भरोसा ये विश्वास सहित मो माँ पाखे प्रार्थना करके ही दृष्टता करमा प्रार्थना करुँ पाखे परम प्रभु चरण कमल कृतज्ञता ज्ञापन कर मोर आलोचना आज मुझे विराम दे धन्यवाद।